ଘାଣ୍ଟି କ୍ଷୀରରୁ ତିଆରି ହୋଇଛି ଖୁଆ। 2 କେଜି ଖୁଆରେ କେଜିଏ ଚିନି ମିଶାଇ ଚଣ୍ଡିଖୋଲର ବିଦୁର ଭଦ୍ରା ତିଆରି କରିଛନ୍ତି ସ୍ୱାଦିଷ୍ଟ ପେଡ଼ା। ଆଜି ନୁହେଁ, ବିଗତ 70 ବର୍ଷରୁ ଅଧିକ ବର୍ଷ ଧରି ଚଣ୍ଡିଖୋଲରେ ବିଦୁରଙ୍କର ପରି ପେଡ଼ା କାରିଗର ତିଆରି କରୁଛନ୍ତି ଏଭଳି ମିଠା। ଗୁଣାତ୍ମକମାନଙ୍କୁ ଗୁରୁତ୍ୱ ଦିଆଯାଉଥିବାରୁ ପେଡ଼ା ପାଇଁ ଚଣ୍ଡିଖୋଲର ତିଆରି ହୋଇଛି ଏକ ନିଆରା ପ୍ରତିଛବି। ବିଦୁର କହନ୍ତି, ମୁଁ କେବଳ ଦିନକୁ 1500ରୁ ଅଧିକ ପେଡ଼ା ବିକ୍ରି କରିବାରେ ସକ୍ଷମ ହେଉଛି। ଚଣ୍ଡିଖୋଲ ଛକରେ 22 ବର୍ଷ ଧରି ଯାତ୍ରୀମାନଙ୍କୁ ପେଡ଼ା ବିକୁଥିବା ଚିତ୍ତ ବେହେରା କହନ୍ତି, ଚଣ୍ଡିଖୋଲ ପେଡ଼ାର ନାଁ ଥିବାରୁ ରହିଛି ଚାହିଦା। କଟକ ଭୁବନେଶ୍ୱର ଠାରୁ ଚେନ୍ନାଇ ବାଙ୍ଗାଲୋର ଯାଏଁ ଏଠାରୁ ଯାଉଛି ପେଡ଼ା। ଆମେ ସ୍ୱତନ୍ତ୍ର ଘରେ ଗାଈ ରଖିଛୁ, ପୁରା 1 ନମ୍ବର କ୍ଷୀର ଆଣି ତାକୁ ଖୁଆ ମାରି 2 କେଜି ଖୁଆରେ 1 କେଜି ଚିନି ପକାଇ ଆମେ ପେଡ଼ା ତିଆରି କରୁଛୁ। ଆଉ ପେଡ଼ା ବି ଆମର ଏଠି ଚଣ୍ଡିଖୋଲରେ ମୋର ବହୁତ ଦିନର ବେପାର, ଆଉ ପର୍ ଡେ ପେଡ଼ା ମୁଁ 1000ରୁ 1500 ଭଳିଆ ସେଲିଂ ଅଛି ଆମ ଦୋକାନରେ ଖାଲି ପେଡ଼ା। ତ ବାରିପଦା, କେଉଁଝର, ଭୁବନେଶ୍ୱର, କଟକ, ବେଳେବେଳେ ଚେନ୍ନାଇ ପଳାଉଛନ୍ତି, ବାଙ୍ଗାଲୋର ନେଇ ପଳାଉଛନ୍ତି ଯେଉଁ 500-300। ଚଣ୍ଡିଖୋଲ ପେଡ଼ା ପସନ୍ଦ କରୁଛନ୍ତି, ପ୍ରାୟ ହେଲାଣି 70 ବର୍ଷଠୁ ବେପାର। ଆମେ ତ ହାଲି, ଆମ ବାପା ବେପାର କରନ୍ତି, 70 ବର୍ଷ ହେଲାଣି। ଚଣ୍ଡିଖୋଲ ଛକ ଦେଇ ଦୈନିକ ଯାତାୟାତ କରେ ଶତାଧିକ ବସ୍। ଏଠାରେ ବସ୍ ଅଟକିଯିବା ମାତ୍ରେ ସକ୍ରିୟ ହେଉଠନ୍ତି ବୁଲା ବିକାଳି। ବିଭିନ୍ନ ବିକାଳୀଙ୍କ ମଧ୍ୟରୁ 20ରୁ ଅଧିକ ଲୋକ ପେଡ଼ା ବିକନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଚଣ୍ଡିଖୋଲ ପେଡ଼ା 100ରୁ ଅଧିକ ପରିବାର ମୁହଁରେ ଯୋଗାଇ ଦେଇଛି ଦାନା ପାଣି। କଟକ ମାହାଙ୍ଗା ଅଞ୍ଚଳର ଅଶୋକ ମହାନ୍ତି ଓ ମାଧବ ଧଳ କହନ୍ତି, ଚଣ୍ଡିଖୋଲ ପେଡ଼ା ନିଆରା, ତେଣୁ ଅନେକ ବର୍ଷ ହେଲା ଏଠାରୁ ନେଉଛୁ ପେଡ଼ା। ଆମେ ଦୀର୍ଘ 15-20 ବର୍ଷ ହେଲାଣି ଏଠୁ ଚଣ୍ଡିଖୋଲ ପେଡ଼ା ନେଉ, ଭଲ ଟେଷ୍ଟ, ସେଥିପାଇଁ ଆମେ ନେଉ। ପିଲା ଛୁଆ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ଚଣ୍ଡିଖୋଲ ପେଡ଼ା ଆଜ୍ଞା ଅନ୍ୟତମ, ମାନେ ଯେତେ ଚାରିଆଡ଼େ ପେଡ଼ା ଅଛି ଚଣ୍ଡିଖୋଲରେ ଟିକିଏ ତା ସ୍ୱାଦ ମାନେ ଭଲ ମିଳେ। ଆଉ କଟକରୁ କ'ଣ କଲିକତାରୁ ଯେତେ ବସ୍ରେ ଯେତେକ ଯାତ୍ରୀ ଆସନ୍ତି ସେମାନେ ବି ଚଣ୍ଡିଖୋଲରୁ ପେଡ଼ା ଆସିକି କିଣନ୍ତି ଭଲ ଲାଗେ। ଆମର ବି ଯେତେବେଳେ କୁଆଡ଼ୁ କ'ଣ ପାଖଆଖରେ ଇଏ ପଡ଼ିଲା ଏଇଠୁ ଆସିକି ଆମେ ନେଉ ସବୁବେଳେ, କାହିଁକିନା ଏଇଠି ଭଲ ଜିନିଷ ମିଳେ, କିଛି ମିଶାମିଶି ଏଥିରେ ନାହିଁ। ବ୍ୟଞ୍ଜନର ବିବିଧତାରେ ସମୃଦ୍ଧ ଓଡ଼ିଶାର ପିଠାପଣା ଓ ମିଠା ମହକରେ ଚଣ୍ଡିଖୋଲର ପେଡ଼ା ରଖିପାରିଛି ସ୍ୱତନ୍ତ୍ର ଏକ ସ୍ଥାନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।